This is the story of Basudeba Boy, a young boy from a small village Baral in Odisha. He is a son of daily labor in paddy fields. He joined Young Tinker Educational Foundation in 2015. आगरो ये स्कूल आमा सेटी नथिला आ मोर नॉन मैट्रिक मु ये बिल्कुल ये गोटा पाठ पछि ले आदो मु भी जान नथि आ मु जानि छी खाली साइंस साइंस एते बार विभक्त मु भी सेटा जान नथि आमा स्कूल सेटा ये स्कूल ते नथिला गोटे प्राइवेट स्कूल से ओडिया मीडियम सेटी पढ़ोथि आ सार गोटा से स्कूल ता तंदे सेटी आ मु भी सेटा बेले ये पाठ पढ़ा जान नथि ମୋ ସ୍ୱପ୍ନ ଥିଲା ଯେ ସମସ୍ତଙ୍କ ମଧ୍ୟରେ ଜଣେ ହଉ ଆଉ ସାଇନ୍ସ ଉପରେ ମୋ ପାଖରେ ସେତେ ପଇସା ନଥିଲା ସ୍ୱପ୍ନ ଥିଲା ପଇସା ନଥିଲା ଆଉ ମୁଁ ଡରି ଯାଉଥିଲି ସାଇଲେଣ୍ଟ ରହୁଥିଲି ମନ ତାର ଦୁଃଖ ଥିଲା ମୁଁ ଘର ଚଳେଇବା ପାଇଁ ବିଲ ବାରି ଭାଗ ବଖରା କରେ ଆଉ ମୂଲିଆ କାମ ମଧ୍ୟ କରେ ଆଉ ଯିଏ ଡାକିଲା ଆମ ଇଏରେ ମୁଁ ସଫଳ ଦେଇଦିଏ ଟିକେ ମୋର ପାଖରେ ମନି ପାୱାର ବି ନାହିଁ ଆଉ ଗୋଟେ ମୂଲିଆ ପୁଅ ଆଉ ସିଏ ପ୍ଲେନରେ ବସି ଯିବ ଏହାର ସ୍ୱପ୍ନରେ ମୁଁ ଭାବିନଥିଲି ଯେହେତୁ ସେ ଆଜି ଯାଉଛି ଏଇ ୟଙ୍କିଙ୍କ ତରଫରୁ ଆଉ ମୁଁ ନିଜକୁ ଭାରି ଖୁସି ଆଉ ମୁଁ ତ ଭାଷା ନାହିଁ କହିବା ବର୍ତ୍ତମାନ ଯେତେବେଳେ ଇଏ ମୋତେ ଆଣିକିରି ଏପର୍ଯ୍ୟନ୍ତ ପହଞ୍ଚେଇଲାଣି ମୁଁ ନିଜକୁ ଖୁସି ଅନୁଭବ କରୁଛି ମୋ ଖୁସି ହେବା ସଙ୍ଗେ ସଙ୍ଗେ ମୋ ବୟସ ମୁଦ୍ରାର ବି ଲୋକମାନେ ଯିଏ ମୋତେ ଚିହ୍ନିଛନ୍ତି ସେମାନେ ବି ଖୁସି ହେଉଛନ୍ତି ମୋର ଫାଇଦା ହେଉଛି କ'ଣ ଇଏମ୍ ଫିଙ୍ଗରରେ ତାର ଯେଉଁଟାକ ଇଏ ଏକ୍ସପିରିଏନ୍ସଟା ପାଠ ସାଙ୍ଗରେ ଆଟାଚ୍ ରହୁଛି ଆଉ ଭଲ ତାର ମାଇଣ୍ଡ ଗଢ଼ିଲାଣି ବିଶେଷ କରି ତାର ଇଂଲିଶ ସଙ୍ଗ ଥିଲା ଇଂଲିଶ ନଲେଜ୍ ପୁରା ବଢ଼ିଛି